ମାଉସୀ ମାନେ ଏଠି ଝାଡ଼ୁ କାଟୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା କେମିତି ତାଙ୍କର ଚଳଣି, ଗାଁରେ କେମିତି କାଟନ୍ତି କ'ଣ ସବୁ ଜିନିଷ ଆଲୋଚନା କରିବା। କାଁ କରୁଛ ଗୋ? ବାଢୁନ କାଟୁଛି। ବାଢୁନ କାଟୁଛ? ଏଟା କେନ୍ତା କାଟସ, କେନ୍ତା ଶୁଖାସ? ଏଇଟା କେରି କର୍ମୁ, ବିକ୍ମୁ, କିଛି କାମ କବାର ମିଲବାର ନି, କିଛି କାମ କବାର ସରକାର ଦେବାର ନି, ବୋଲେ ସେଥିଲାଗି ଆମେ କେନ୍ ହଡ଼ା ବେହେରା ଇନ୍ଦା ଝାଡ଼ୁ ଝାଡ଼ୁ ଇନ୍ଦା କରି କୁରା କରି ଚଲୁଛୁଁ। ପିଲାମାନଙ୍କୁ ବି କିଛି କାମ କବାର ଦେବାର ନି, କି ମ୍ୟାଜିଟ ଗଲେ ବି କିଛି କାମ କବାର ଦେବାର ନି, ବୋଲେ ସେନ୍ତା ପ୍ରକାର କରୁଛୁଁ। କିଛି ସରକାର କିଛି ଯୋଜନା କିଛି ଦେଲେ କେନ ଚଲି ପାରମୁ। ଏଇଟା ପୁରା ମାନେ ବର୍ଷ ସାରା କାଟସ କି ଖାଲି? ନାଇଁ, ଏନ୍ତା ମାସେ 15 ଦିନ ମାଘ ମାସେ କାଟିଦେଲେ ସରିଯିବା। ମାଘ ମାସେ ଭାଇ ଇନକମ କେନ୍ତା ହେସି, ଠିକ୍ ଠାକ୍ ହେସି? ଇରା କେତେ ଦିନ, ଇରା କେତେ ଟଙ୍କା ଲେଖା ହେବା ଯେ ଠିକ୍ ଠାକ୍ ହେବା? ଟଙ୍କା 5 ଟଙ୍କା ଲେଖା କେରି କହ। ଏଇଟା କେତେ ହେବା ମଜୁରୀ? ସେ ବସିଥିମୁ ଯା କେନ୍ ନୁନ ତିନ ତେଲ କର୍ମୁ ଟିକେ ବୋଲିକରି ସେଟା ହେଲେ କରୁ ବୋଲୁଛୁ, କିଛି କବା ନି କମ୍ ନି ବୋଲିକରି। ଆଚ୍ଛା କେନ୍ତା କାଟସ ଆଜି ତମେ ମୋର ବୁମ୍ ଧର ହେଲା, ମୁଇଁ ଏଇଟା ଧରସି କାଟମି, କେନ୍ତା କାଟସ ମତେ ବତ। କାଟି ଦେଖ, ଏନ୍ତା କାଟି ଦେଖ। ହଁ, ଏନ୍ତା ଗୁଟେ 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 ଧରିକରି କାଟି ଦେଖ, କାଟି ଜାନୁଛ? ହଁ, ଏନ୍ତା ଗୁଟେ ଗୁଟେ କାଟବ କି ଆର ଜାନିଛେ କେ? ଏନ୍ତା ଗୁଟେ ଗୁଟେ କରି ତ ଆମେ କରିଛୁ, ଏନ୍ତା କଷ୍ଟ କରୁଛୁ ଆର ତ ସରକାର ନି ଦେଖବାର ଆମକୁ ନି ଜାନବାର। ଏଟା ସୁକିଟାକେ ଫେର ସୁଖାସ କି ଡାଇରେକ୍ଟ ବିକି ଦେସ? ସୁକାମୁ ଝାରମୁ, ହଁ, ତାପରେ ଯେ କେରି ବିକମୁ। ଝରା ଯିବା ବେଲେ ଏଇଟା ମାନେ? ହଁ, ସବୁ ଏଇଟା ସବୁ ଏନ୍ତା ଏନ୍ତା କରିଦେବି, ଆର ପେଣା ପେଣା କରି ବାନ୍ଧମୁ, ଆର ପେଣା ପେଣା କରି ବାନ୍ଧିଦେମି। ଆଚ୍ଛା, ଗୁଟେ ପେଣା କେତେ ଟଙ୍କା? ହଁ, 5 ଟଙ୍କା। 5 ଟଙ୍କା? ହଁ। ଏଟା କେନ ଇନର ହାଟେ ବିକ୍ସ କି କେନ୍ତା? ନାଇଁ, ଏନ୍ତା ଆସନ୍ ଘିନି ଆସନ୍। ଖାଲି କେରି ବି କାଟସ, କାଠି କରସ କି ଆର କାଣା କାଣା କାମ ଭୂତି କରସ ଗୋ ଭାଇ? ଭୂତି ବେଲା କେନୁ ଆମର ଇନ୍ଦା ଖାଲି ଟାଇମ ଆସିକିରି ଝାଡ଼ୁ ବି କାଟସ ନେଇ? ଆର ଗାଁର ହାଲ ଖବର କେନ୍ତା ଗୋ? ଗାଁର ହାଲ ଖବର ଆର କାଣା, ଗାଁର ହାଲ ଖବର ତ ଏନ୍ତା, ଏଇଟା ଅସୁବିଧା ଅଛୁ ବୋଲି ତ ଏଡ଼େ ଦୁଃଖର କାମ ମାନେ କରୁଛୁ, ନିହେଲେ ଆର କାଣା କେ କରୁ? ୱାନ୍ ଥିଲେ ୱାନ୍ ଚଲି ପାରୁଥିଲେ ଆମେ, ଆମର ଗାଁ ସୁବିଧାରେ ଥିଲା, ଆର ଏତେ କଷ୍ଟ କାମ ଧାମ କରିପାରୁ କେ? ଆମେ କରୁ ଟିକେ ହେଲେ ସୁବିଧାରେ ରହୁନି, ମା ଝି ମାନେ ମୁନୁଷ ପିଲାମାନେ କେନ୍ କାମ ଧନ୍ଦା ପିଲାମାନେ ବି କିଛି ପାଇବାରନି, ମା ଝିକେ ବି କିଛି କାମ ଯୋଗାଡ଼ ମିଲବାରନି, ବୋଲେ ଆର କାଣା କରମୁ? ଏନ୍ତା କରିକରି ଚଲୁଛୁ ଯାହା ପାରୁଛୁ। ମାଙ୍କୁ ସମ୍ମାନ, ମାଉସୀଙ୍କୁ ସମ୍ମାନ, ଭଉଣୀଙ୍କୁ ସମ୍ମାନ, ମହିଳାଙ୍କୁ ସମ୍ମାନ, ଏଭଳି ଅନେକ କଥା ସରକାର କହୁଛନ୍ତି, କିନ୍ତୁ ଇଏ ହେଉଛି ସେଇ ସମ୍ମାନର ଚିତ୍ର। ଖୁସି ଲାଗୁଛି କି ଏ ମହିଳାମାନେ ବେକାର ଟାଇମ୍ରେ ଘରେ ନ ବସି ଏଠି ଝାଡ଼ୁ କାଟୁଛନ୍ତି ଏବଂ ଏହାକୁ କାଟିକି ବିକ୍ରି କରିକି 2 ପଇସା ରୋଜଗାର କରୁଛନ୍ତି, କିନ୍ତୁ ତାଙ୍କର ସେଇ ଗୋଟେ କ୍ଷୋଭ ଅଛି, ଆହୁରି ବି କାମ ଦରକାର, ଆହୁରି ବି ରୋଜଗାର କରିବାର ଅଛି, କାହିଁକିନା ଘରେ ଅନେକ ଲୋକ ଅଛନ୍ତି, ପିଲା ଛୁଆ ଅଛନ୍ତି, ସମସ୍ତଙ୍କୁ ମଣିଷ କରିବାର ଅଛି। ହୁଏତ ସରକାର ଯଦି ଏଇ ଖବରକୁ ଦେଖୁଥିବେ, ଏଇ ରିପୋର୍ଟକୁ ଦେଖୁଥିବେ, ଏମାନଙ୍କ ପାଇଁ ନିହାତି କର୍ମସଂସ୍ଥାନର ବାଟ ଫିଟାଇବେ।